ଅଟଳ ବିହାରୀ ବାଜପେୟୀ ପଦେ କଥା କହିଥିଲେ, 100 ନୂଆ କର୍ମୀ ଚାଲିଯାଆନ୍ତୁ, କିନ୍ତୁ ଗୋଟିଏ ପୁରୁଣା କର୍ମୀ ନ ଯାଉ। ତାର ଅର୍ଥ ଯିଏ ଜାଣିଛି ସେ ବୁଝିପାରିବ। ଆଜିକା ଦିନରେ ମୋର ମୋହନ ସରକାର ପାଖରେ ଅନୁରୋଧ ରହିବ, ଯେଉଁ 24 ବର୍ଷରେ ସରକାରରେ ଯେଉଁମାନେ ବିଜେଡ଼ିକି ଖାତିର ନ କରି ଆପଣମାନଙ୍କ ସାଥିରେ ଥିଲେ, ଏବେ ଆପଣମାନେ ତାଙ୍କ ସାଥିରେ ଅଛନ୍ତି କି? ଉଦାହରଣ ସ୍ୱରୂପ ସନା ଭାଇ। କହିଁ କହିଁ ଭିଡ଼ିଓ ବନଉଛୁ। ଉଦାହରଣ ସ୍ୱରୂପ ସନା ଭାଇ, ତାର ପରିବାର ପାଇଁକା ଆମର ଆଶା ବିଜେପି ସରକାର କିଛି କରୁ, ଆମର ଆଶା ବିଜେପି ନେତାମାନେ କିଛି କରନ୍ତୁ, ଆମର ଆଶା ବିଜେପିର କିଛି କର୍ମୀମାନେ ତାଙ୍କ ପରିବାର ପାଇଁକା ଆର୍ଥିକ ସହାୟତା କରନ୍ତୁ। ଆଉ ମୁଁ ସାଇଡ଼ରେ ଯେଉଁ QR କୋଡ଼୍ଟି ଦେଇଛି, ଦୟାକରି ସ୍କାନ୍ କରି କିଛି କିଛି ତାଙ୍କ ପରିବାର ପାଇଁକା ଆପଣମାନେ ଯଦି କାହାକୁ ସହାୟତା କରିଥିବେ, ତାହେଲେ ନିହାତି ସହାୟତା ପାଇବେ। ଆଉ ସ୍କାନ୍ ମାଧ୍ୟମରେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରନ୍ତୁ। ମୋର ଏଇଟା ଭିଡ଼ିଓ ମାଧ୍ୟମରେ ଅନୁରୋଧ। ଆଉ ଯେଉଁ ବିଜେପିର ଶୀର୍ଷ ନେତାମାନେ ଦୟାକରି ଦେଖୁଥିବେ, ତାଙ୍କ ଏକାଦଶରେ ପହଞ୍ଚି ତାଙ୍କୁ କିଛି କିଛି ଆର୍ଥିକ ସହାୟତା କରନ୍ତୁ। ମୁଁ ସବୁ ଦଳଙ୍କୁ ଦଳମତ ନିର୍ବିଶେଷ ଅନୁରୋଧ କରୁଛି। ଆମର ଜଣେ ଭାଇ ସିଏ, ତେଣୁ ତାଙ୍କୁ କିଛି ଆର୍ଥିକ ସହାୟତା ସହଯୋଗ କରନ୍ତୁ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି କିଛି ଏମିତି ନେତାମାନଙ୍କର ଆମେ ଗଇ ଖୋଳିବୁ, କ୍ଷୋଭରେ ଗଇ ଖୋଳିବୁ। କାହିଁକି ନା ଯେବେ ବିଜେଡ଼ି ସରକାର ଥିଲା, ଆଜି ଯେଉଁମାନେ ସନାବାଇଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେନି ଆଉ ସନାବାଇଙ୍କ ମରିବା ପରେ ଆସି ରାଜନୀତି କରିବାକୁ ଆସିଗଲେ, ସେଇମାନଙ୍କ ବିରୁଦ୍ଧରେ ମୁଁ ଏ ଭିଡ଼ିଓଟି ଆଣୁଛି। ଖାସ କରିକି କାହିଁକି ଏ କଥା କହୁଛି? ସନାତନ ସେଠୀ, ଯାହାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସିଏ ଆମ ପ୍ରିୟ ସନା ଭାଇ। ମୁଁ ଗୋଟେ ଫଟୋ ଶୋ କରୁଛି ଉପରେ ଦେଖନ୍ତୁ। ଆମର ସେମାନଙ୍କ ସହିତ ବ୍ୟକ୍ତିଗତ ଜଡ଼ିତ, ଯେହେତୁ ଆମେ ବିଜେପିର ଗୋଟେ ୱେଲ୍ ୱିସର ଆଉ ବିଜେପି ପାଇଁକା ହରଦମ ଆମେ କାମ କରୁ। ସେଥିପାଇଁକା ଆମ ମନ ବହୁତ କଷ୍ଟ ହେଉଛି। ଆଉ ପଦେ କଥା କହିବି, ଯେପର୍ଯ୍ୟନ୍ତ ଚିନି ବସ୍ତାରେ ଚିନି ଥିବ, ସେ ପର୍ଯ୍ୟନ୍ତ ପିମ୍ପୁଡ଼ି ଚାରିପାଖ ଯାକ ମଣ୍ଡରେ ହେବେ। ଯେତେବେଳେ ଚିନି ବସ୍ତାରେ ଚିନି ଖତମ ହେଇଯିବ, ପାଖରେ କେହି ନଥିବେ। ମୋର କହିବାର ଉକ୍ତିଟି ହେଉଛି, ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପି ପାଇଁକା ପ୍ରଚାର କେଉଁମାନେ କରୁଥିଲେ? ମୋର ଆଜି କ୍ଷୋଭର ସହିତ ମୁଁ ପ୍ରକାଶ କରୁଛି, ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନେ ହେଲେ ବିଜେପିର ଗୋଟେ ଗୋଟେ ୱେଲ୍ ୱିସର। କିନ୍ତୁ ସେମାନଙ୍କ ମୃତ୍ୟୁରେ ଆଜି ଗୋଟେ ବିଜେପିର ନେତାମାନେ ପୋଷ୍ଟ କରିନାହାନ୍ତି। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆମର ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ସୁଲତା ଦେଓ ହୁଅନ୍ତୁ ବରଂ ଆମ ବିରୋଧୀ ଦଳ, କିନ୍ତୁ ଆମେ ବିଜେଡ଼ି ଏଗନେଷ୍ଟରେ ସବୁବେଳେ ଭିଡ଼ିଓ ବନାଉ, କଂଗ୍ରେସ ଏଗନେଷ୍ଟରେ ଭିଡ଼ିଓ ବନାଉ। କିନ୍ତୁ ଏମିତି କିଛି କଂଗ୍ରେସ ନେତା ପାଖରେ ମାନବିକତା ଅଛି, ବିଜେଡ଼ି ନେତା ପାଖରେ ମାନବିକତା ଅଛି, ଆଉ ବିଜେଡ଼ିର ଯେଉଁମାନେ ସୋସିଆଲ ଟିମ୍ରେ କାମ କରନ୍ତି, ଇନଫ୍ଲୁଏନ୍ସର, ସେମାନଙ୍କ ପାଖରେ ମାନବିକତା ଅଛି। ସନା ଭାଇ ମରିବା ଘଟଣାରେ ସଡନ ଆସିକିରି ସେମାନେ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ପାଇଁକା ଆର୍ଥିକ ସହାୟତା ପାଇଁ ସେମାନେ ଦାବି କରିଥିଲେ। କିନ୍ତୁ ବିଜେପିର ବିଧାୟକମାନେ, ତମେ ସତରେ କ'ଣ ସନା ଭାଇଙ୍କ ଭିଡ଼ିଓ ଦେଖନି? ଥରେ ତୁମ ବିବେକକୁ ଭାବିକିରି ଦେଖିଲ, ସେ ଗୋଟେ ପିଲା ଅହରହ ସଦାସର୍ବଦା ବିଜେପିଙ୍କ ପ୍ରଚାର ପ୍ରସାର କରେ। ଦିନେ ତମ ପାଇଁକା ଟଙ୍କାଟା ନେଇଛି ତମ ପାଖରୁ? ଦିନେ ମାଗିଛି କି ମୋତେ ଚାକିରି ଦିଅ, ମୋତେ ଅମକ କର, ସମକ କର? ସିଏ ଲଢ଼ିଛି, ଲଢ଼ି ଲଢ଼ି ତାର ଗୋଟେ ଆଶା ଥିଲା ଯେ ସିଏ ଗୋଟେ ଗୋ ସୁରକ୍ଷା ପାଇଁକା ଯାଇକି ତାର ଜୀବନଟା ଗଲା ପୁରୀରେ। କ'ଣ ପାଇଁକା ନା ବିଜେପି ସରକାରରେ ଆଶା ଥିଲା ଯେ ବିଜେପି ସରକାର ଆସିଲେ କିନ୍ତୁ ଗୋ ରକ୍ଷା ଉପରେ କିଛି ଗୋଟେ ନୂଆ ଆଇନ ଆସିବ, ନୂଆ କାନୁନ ଆସିବ। କିନ୍ତୁ ତାହା ତ ହେଲାନି, ହେଲାନି। ଆମେ ସନାତନ ହିସାବରେ ଆମ ମନ ବହୁତ କଷ୍ଟ। କିନ୍ତୁ ସେଠି ଭାଇଙ୍କର ଜୀବନ ଚାଲିଗଲା। ଆମ୍ବୁଲାନ୍ସରେ ସେଠି ସେତିକି ଫାସିଲିଟି ନଥିଲା, ପୁରୀ ମେଡ଼ିକାଲରେ ସେତିକି ଫାସିଲିଟି ନଥିଲା। ମୋତେ ତ ମାନେ ଏମିତି କଷ୍ଟ ଲାଗୁଛି, ପୁରୀବାସୀ କେମିତି ସେ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍ତି। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ ବିଜେପିର ଭାଇମାନେ ଏ ଭିଡ଼ିଓଟି ଦେଖିବେ, ଦୟାକରି ବିଜେପିର ନେତାମାନେ ଗୋଟେ, ଶୀର୍ଷ ନେତାମାନେ ଗୋଟେ ସେୟାର କରିବେ। ପ୍ରକୃତ ତମେ ହେଲ ଗୋଟେ ଅପାରଗ ସରକାର। ଯଦି ତମେ ତମ କର୍ମୀକି ଠିକ୍ ସମ୍ମାନ ଦେଇପାରିଲ ନାହିଁ, ତାହେଲେ ତମେ କି ସରକାର? ଯେଉଁ କର୍ମୀଟି ଅହରହ ଦିନ ରାତି ଏକ କରିକି ତମ ପାଇଁ ସୋସିଆଲ ମିଡ଼ିଆରେ, ସେ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ତମ ପାଇଁ ପ୍ରଚାର ପ୍ରସାର କରୁଥିଲା, ତାର ଅନ୍ତିମ ସଂସ୍କାର ଟାଇମ୍ରେ ତମେ ଗୋଟେ ଲେଖିପାରିଲନି ଅଶ୍ରୁ ଶ୍ରଦ୍ଧାଞ୍ଜଳି। ଧିକ ତମ ମାନବିକ ପଣିଆ, ଧିକ ତମ ରାଜନୀତି। ଏଥିରୁ ଆମେ କ'ଣ ଶିଖିବୁ? ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ମନ କ'ଣ ହେବ? ମନ ଭାଙ୍ଗିଯିବ। ଆଜି ଏଥିପାଇଁକା ଭିଡ଼ିଓ ବନେଇବା ହେଉଛି। ମୋତେ କିଛି ଭାଇମାନେ ଖରାପ ଭାବନ୍ତୁ, ତାପରେ ମୁଁ ଭିଡ଼ିଓ ବନେଇବି। ବିଜେପିର କିଛି ନେତାମାନେ ମୋତେ ଖରାପ ଭାବନ୍ତୁ, ତାପରେ ମୁଁ ମଧ୍ୟ ଭିଡ଼ିଓ ବନେଇବି। ଧନ୍ୟବାଦ ଦେବାକୁ ପଡ଼ିବ ଆମ ବିଶ୍ୱ ହିନ୍ଦୁ ପରିଷଦ ପିଲାମାନଙ୍କୁ, ବଜରଙ୍ଗ ଦଳ ପିଲାମାନଙ୍କୁ କିଛି କିଛି ଆର୍ଥିକ ସହାୟତା ସ୍କାନର ମାଧ୍ୟମରେ ପଠେଇଛନ୍ତି। ଏଇଟା ଶୁଣିଲା ପରେ ମନ କେତେ କଷ୍ଟ ହେଉଛି, ମନ କେବେ କେତେ କ୍ଷୋଭ ହେଉଛି। ଆମେମାନେ କାହିଁକି ତାହେଲେ ଗୋଟେ ପାର୍ଟିର ପ୍ରଚାର ପ୍ରସାର କରିବୁ? ଆମକୁ ମୋଦି ଭଲ ଲାଗନ୍ତି, ଆମକୁ ନରେନ୍ଦ୍ର ମୋଦି ଭଲ ଲାଗନ୍ତି, ତା ସହିତ ବିଜେପି ପାର୍ଟି ବି ବହୁତ ଭଲ ଲାଗେ। କିନ୍ତୁ ଓଡ଼ିଶାରେ ଆମେ କହୁଛୁ, ଡାଇରେକ୍ଟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କୌଣସି ନେତାମାନଙ୍କ ପାଖରେ ପହଞ୍ଚେ, ଥରେ ଆମକୁ ଡାକିକି ପଚାରନ୍ତୁ, ଆମ ଆଇଡି ଭେରିଫାଏ କରନ୍ତୁ, ଆମେ ତୁମକୁ ଜବାବ ଦେବୁ। ଆଜି ଯେଉଁ ସରକାର ଉପରେ ତୁମେ ବସିକି ଏତେ ଗମଣ୍ଡ କରୁଛ, ଯେଉଁ ଯେଉଁ ଦୁର୍ନୀତି କରି କରି ଚାଲିଛ, ଯଦି ତା ବିଷୟରେ ଆମେ ଥରେ ପର୍ଦ୍ଦାଫାଶ କରିବାକୁ ଲାଗିବୁ ନା, ତମ ଚରିତ୍ର ତ ଚରିତ୍ର, ତମ ସରକାର ନେକ୍ସଟ 5 ବର୍ଷରେ ଆସିବନି। ଏଇଟା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଡାଇରେକ୍ଟ କହୁଛି। କ'ଣ ପାଇଁ ଆଜି କହିବାକୁ ଆମେ ବାଧ୍ୟ ହେଲୁ? ଆମେ ଜାଣିଛୁ କେଉଁଠି ଦୁର୍ନୀତି ହେଉଛି, କେଉଁଠି କ'ଣ ହେଉଛି। କିନ୍ତୁ ସବୁ ନେତା ସମାନ ନୁହନ୍ତି। କିଛି ଏମିତି ନେତା ଅଛନ୍ତି, ନିଜ ଫାଇଦା ହାସିଲାତ କରିବା ପାଇଁକା ସେମାନେ କେବଳ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ତାପରେ ମଧ୍ୟ ଆମେ କହୁଛୁ, ଆଜି ବାଧ୍ୟ ହେଉଛୁ, ତ ଆଜି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଜାରି କରୁଛୁ। ଆ ପରେ ନୂଆ ଶୈଳୀରେ, ନୂଆ ଢଙ୍ଗରେ ସରକାରଙ୍କ ବିରୋଧରେ ଆସିବ ଭିଡ଼ିଓ। କାହିଁକି ନା ଆମର ହୃଦୟ ଦଉଥିବା, ଜାନ୍ ଦଉଥିବା ଲୋକଟି ସନା ଭାଇ ଆଉ ନାହିଁ। ଆମେ ନୀରବ ଅଛୁ କେବଳ ଏଥିପାଇଁକା, ଆମେ ୱେଟ୍ କରିଛୁ ସରକାର ଆଗକୁ କ'ଣ କରୁଛନ୍ତି, ତାପରେ ଆମେ କି ବ୍ୟବସ୍ଥା କରିପାରୁ ଆଉ କ'ଣ କରିପାରୁ, ସେଇଟା ସରକାର ଜାଣିବେ। ଆଜି ଯେଉଁ ବିଜେଡ଼ି ସରକାର ଚାଲିଗଲା, କ'ଣ ପାଇଁ ଚାଲିଗଲା? ଏଇ କିଛିଟା ହାତ ଗଣନ୍ତି ବିଜେପିର ସୋସିଆଲ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ବିଜେଡ଼ିକି ବିରୋଧ କରନ୍ତି। କିଛି ଲୋକମାନେ ଶିଖିଲେ, କିଛି ଦୁର୍ନୀତି ବିଷୟରେ ଜାଣିଲେ, ତାପରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏଥିରୁ ବିଜେପି କିଛି ଶିଖିପାରିଲାନି। ବିଜେପି ଶିଖିକିରି ଅଣଦେଖା କରୁଛି କର୍ମୀମାନଙ୍କୁ। ଏବେ ଆସିଗଲେ ନା ଗେଣ୍ଡାଳିଆ ମାନେ କର୍ମୀ ହେଇଗଲେ।